ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଆପଣଙ୍କୁ ଅଶେଷ ଧନ୍ୟବାଦ, ନମସ୍କାର କରୁଛି। ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁତ ଆପଣଙ୍କୁ ସମ୍ମାନ ଦେଉଛନ୍ତି, ଭଲ ପାଉଛନ୍ତି। କଟକ ଦଙ୍ଗା ବିଷୟରେ ଆପଣ କିଛି ଜାଣିଛନ୍ତି କି ନାହିଁ, ମୁଁ ବି କହିପାରିବିନି। ଏ କଟକ ଦଙ୍ଗା ବିଷୟରେ ଆପଣଙ୍କର କଂଗ୍ରେସ ସମ୍ପୂର୍ଣ୍ଣ ହାତ ଅଛି। ସୋଫିଆ ଆଲାମ ଆଜି ଯୋଉ ଆସିଥିଲେ, ଯୋଉ ସୋଫିଆ ଆଲାମ ଯୋଉ ସଫେଇ ଦଉଛନ୍ତି, ତାଙ୍କ ଛାତ ଉପରେ ରହିକି ଯଦି ବୋତଲ ମାଡ଼ ହେଲା, ତାହେଲେ ସେଥିରେ ଦାୟୀ କିଏ? ସେ ସେଥିପାଇଁ ଦାୟୀ କଂଗ୍ରେସ, କାରଣ ସିଏ ମୁସଲିମ, ଆମେ ହିନ୍ଦୁ। झुकेगा नहीं साला। ଛାଡ଼ିବୁନୁ, ମୁସଲିମ ମୂଳ ପୋଛ କରିବୁ ଓଡ଼ିଶାରୁ। ଯୋଉ ବାଂଲାଦେଶୀ ଆସିକି ଏଠି ରାଜ କରୁଛନ୍ତି, ସେଥିପାଇଁ ଦାୟୀ କିଏ? ଆପଣ ସେଇ ଜିନିଷ ତଦାରଖ କରନ୍ତୁ, ସେ ଜିନିଷ ଇଏ କରନ୍ତୁ। ଓଡ଼ିଶାରୁ ଟୋଟାଲି ବାଂଲାଦେଶୀ ହଟାନ୍ତୁ, ମୁସଲିମ ରାଜ କମେଇ ଦିଅନ୍ତୁ। ଆଚ୍ଛା, ବିହାର ଦିଟା ସୁନା ଚୋରି ଦୋକାନରେ ଦିଟା ମର୍ଡର ଆସାମୀ ଆଜି 14 ଜେଲ, ସେଣ୍ଟ୍ରାଲ ଜେଲରୁ ଖସିଗଲେ। ସେଥିପାଇଁ ଦାୟୀ କିଏ? ସେ ତ ପ୍ରଶାସନ ଦାୟୀ, ସେ ତ ଜେଲ ୱାର୍ଡର ଦାୟୀ, ସେ ତ ସୁପରିଟେଣ୍ଡେଣ୍ଟ ଦାୟୀ। ଆପଣ ଜାଣିବା କଥା ନିହାତି। ଦିଟା ମର୍ଡର ଆସାମୀ ନା ସୁନା ଦୋକାନ ଲୁଟ୍ କଲେ, ସେ ଗଲେ କେମିତି? ଏତେ ପ୍ରୋଟେକ୍ସନ ଭିତରେ ସେ 14 ଜେଲରୁ ଖସିଲେ କେମିତି? ସେଥିପାଇଁ ଦାୟୀ କିଏ? ଆପଣ ଦାୟୀ ନା? ଆପଣ ସଜାଗ ହେଇଯାଆନ୍ତୁ। ଆପଣ ଯଦି 2029 ଆପଣ ଯଦି ଓଡ଼ିଶାକୁ ଯଦି ସଂଗଠନ କରିବାକୁ ଚାହୁଁଛନ୍ତି, ଆପଣ ମାନେ ଦୃଢ଼ ରହନ୍ତୁ। ଯେକୌଣସି ଦୋଷୀ, ବ୍ରହ୍ମପୁରରେ ବିଜେପି ଲୋକ ମର୍ଡର ହେଲା, ଏଥିପାଇଁ ଦାୟୀ କିଏ ସେ? ଆପଣ ସେଇ ଜିନିଷ ଗୁରୁତ୍ୱ ନିଅନ୍ତୁ। ଆପଣ ଦୋଷୀକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଶେଷରେ ଫାଶୀ ଦେବାକୁ ବି ପଛାନ୍ତୁନି। ଏତିକି ମୋର ଅନୁରୋଧ। ଧର୍ମର ହେବ ଜୟ।